ଜ୍ୟାମିତିର ମୌଳିକ ଧାରଣା ଭାଗ 1। ଜ୍ୟାମିତି ଦୁଇଟି ଶବ୍ଦର ସମାହାର। ପ୍ରଥମ ଶବ୍ଦଟି ହେଲା ଜ୍ୟା, ଯାହାର ଅର୍ଥ ପୃଥିବୀ ବା ଭୂମି ବା ଜମି, ଏବଂ ଦ୍ୱିତୀୟଟି ହେଲା ମିତି, ଯାହାର ଅର୍ଥ ମାପ। ତାହେଲେ ଭୂମି ବା ଜମିର ମାପର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ବୋଲି କୁହାଯାଇପାରିବ। ତେବେ ବହୁ ପୁରାତନ କାଳରୁ ଭାରତୀୟ ମୁନିଋଷିମାନେ ଯଜ୍ଞମଣ୍ଡପ, ପୂଜାବେଦୀ ଇତ୍ୟାଦି ନିର୍ମାଣ କରିବାକୁ ଦଉଡ଼ିର ସାହାଯ୍ୟ ନେଉଥିଲେ। ଏହିସବୁ କାର୍ଯ୍ୟ ସେମାନେ ଶୁଲ୍ବ ସୂତ୍ର ପ୍ରୟୋଗ କରି କରୁଥିଲେ। ଶୁଲ୍ବର ଅର୍ଥ ଦଉଡ଼ି। ଶୁଲ୍ବ ସୂତ୍ର ଜ୍ୟାମିତିକ ଶାସ୍ତ୍ର ଅଟେ। ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ଜ୍ୟାମିତିର ଯୁକ୍ତିମୂଳକ ପ୍ରମାଣର ଜନ୍ମଦାତା। ଯୁକ୍ତିମୂଳକ ପ୍ରମାଣର ଏହି ଧାରାକୁ ପିଥାଗୋରାସ୍, ପ୍ଲାଟୋ, ଆରିଷ୍ଟଟଲ ଗଣିତଜ୍ଞମାନେ ଆଗେଇ ନେଲେ। ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଓ ଭାସ୍କରାଚାର୍ଯ୍ୟ ଜ୍ୟାମିତିକୁ ସମୃଦ୍ଧ କରିବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଗ୍ରୀସ୍ ଗଣିତଜ୍ଞ ୟୁକ୍ଲିଡ୍ ଜ୍ୟାମିତିକୁ ସମୃଦ୍ଧ କରିବା ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ତାଙ୍କରି ନାମାନୁଯାୟୀ ବିଦ୍ୟାଳୟଗୁଡ଼ିକରେ ପଢ଼ାଯାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି କୁହାଯାଏ। ଜ୍ୟାମିତିର ମୌଳିକ ଧାରଣା ଅଧ୍ୟାୟରେ ଜ୍ୟାମିତିକ ପଦ, ଜ୍ୟାମିତିକ ପଦଗୁଡ଼ିକର ପ୍ରକାର, ସ୍ୱୀକାର୍ଯ୍ୟ ଏବଂ କେତେକ ଜ୍ୟାମିତିକ ପଦଗୁଡ଼ିକର ସଂଜ୍ଞା ବିଷୟରେ ଆଲୋଚନା କରିବା। ଜ୍ୟାମିତି ବିଷୟରେ କେତେକ ବିଶେଷ ପ୍ରକାରର ଶବ୍ଦଗୁଡ଼ିକୁ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଇଥାଏ। ସେଗୁଡ଼ିକୁ ଜ୍ୟାମିତିକ ପଦ କୁହାଯାଏ। ଯେପରିକି ବିନ୍ଦୁ, ସରଳରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଇତ୍ୟାଦି। ବର୍ତ୍ତମାନ ଜ୍ୟାମିତିକ ପଦଗୁଡ଼ିକର ପ୍ରକାର ବିଷୟରେ ବିଚାର କଲେ ଜ୍ୟାମିତିକ ପଦଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ ପଦ ବା ସଂଜ୍ଞାହୀନ ପଦ, ଯେପରିକି ବିନ୍ଦୁ, ସରଳରେଖା ଓ ସମତଳ, ଏବଂ ଅନ୍ୟଟି ହେଲା ସଂଜ୍ଞା ବିଶିଷ୍ଟ ପଦ। ଜ୍ୟାମିତିରେ ବ୍ୟବହୃତ ବାକି ସମସ୍ତ ପଦଗୁଡ଼ିକ ସଂଜ୍ଞା ବିଶିଷ୍ଟ ପଦ ଅଟେ। ଜ୍ୟାମିତି ବିଷୟରେ ବିନ୍ଦୁ ଏକ ମୌଳିକ ପଦ ଅଟେ। ଏହାର ସଂଜ୍ଞା ନଥିବାରୁ ଏହାକୁ ସଂଜ୍ଞାହୀନ ବା ସଂଜ୍ଞାବିହୀନ ପଦ କହନ୍ତି। ଜ୍ୟାମିତିରେ ଏହା ଏକ କଳ୍ପନା ମାତ୍ର ଅଟେ। ବିନ୍ଦୁଗୁଡ଼ିକୁ ଇଂରାଜୀର ବଡ଼ ଅକ୍ଷର ଏ କିମ୍ବା ବି କିମ୍ବା ସି ଇତ୍ୟାଦି ଦ୍ୱାରା ନାମିତ କରାଯାଏ। ବର୍ତ୍ତମାନ ରେଖା ବା ସରଳରେଖା କ'ଣ ତାହା ଦେଖିବା। ଜ୍ୟାମିତିରେ ରେଖା ବା ସରଳରେଖା ମୌଳିକ ପଦ ଅଟେ। ଏଗୁଡ଼ିକର ସଂଜ୍ଞା ନାହିଁ, ତେଣୁ ଏଗୁଡ଼ିକୁ ସଂଜ୍ଞାହୀନ ପଦ ମଧ୍ୟ କହନ୍ତି। ଚିତ୍ରରେ ଦେଖାଯାଉଥିବା ଆକୃତିକୁ ହିଁ ସରଳରେଖା କହିଥାନ୍ତି। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଟେବୁଲ ଓ ବହିର ଧାର ଏହି ସରଳରେଖାର କିଛି ଅଂଶ ଅଟେ। କାରଣ ଏହି ଧାରଗୁଡ଼ିକର ସୀମା ଅଛି, ମାତ୍ର ସରଳରେଖା ସୀମାହୀନ ଅଟେ। ଅର୍ଥାତ୍ ସରଳରେଖାର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ତେଣୁ ସରଳରେଖାର ଉଭୟ ପ୍ରାନ୍ତରେ ତୀର ଚିହ୍ନ ଦିଆଯାଇଥାଏ। ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଏ ଓ ବି ନାମ ଦେଇ ସରଳରେଖାର ନାମକରଣ କରାଯାଇଥାଏ। ଚିତ୍ରରେ ଦେଖାଯାଉଥିବା ସରଳରେଖାଟି ଏ ବି ସରଳରେଖା ବା ବି ଏ ସରଳରେଖା ଅଟେ। ଆଉ ଏକ ଉପାୟରେ ଇଂରାଜୀର ଛୋଟ ଅକ୍ଷର ଏଲ୍ କିମ୍ବା ଏମ୍ ଇତ୍ୟାଦି ଦ୍ୱାରା ମଧ୍ୟ ସରଳରେଖାର ନାମକରଣ କରାଯାଇଥାଏ। ବର୍ତ୍ତମାନ ନିମ୍ନ ପ୍ରଶ୍ନଗୁଡ଼ିକର
उत्तर କରିବାକୁ ଚେଷ୍ଟା କର। ଜ୍ୟାମିତିର ମୌଳିକ ଧାରଣା ଭାଗ 2 ରେ ସ୍ୱୀକାର୍ଯ୍ୟ ସରଳରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ 1 ଓ 2, ଏକରେଖୀ ବିନ୍ଦୁ ଓ ନୈକରେଖୀ ବିନ୍ଦୁ, ସମତଳ ଓ ସମତଳ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ 3, 4 ଓ 5 ବିଷୟରେ ଆଲୋଚନା କରାଯାଇଛି। ପ୍ରଥମେ ଦେଖିବା ସ୍ୱୀକାର୍ଯ୍ୟ କ'ଣ। ଜ୍ୟାମିତିରେ କେତେକ ତଥ୍ୟ ଗୁଡ଼ିକର ପ୍ରମାଣ କରିବା ସମ୍ଭବ ହୋଇନଥାଏ, ତେଣୁ ସେଗୁଡ଼ିକୁ ବିନା ପ୍ରମାଣରେ ସ୍ୱୀକାର କରାଯାଇଥାଏ। ଏହି ସ୍ୱୀକୃତ ତଥ୍ୟ ଗୁଡ଼ିକୁ ସ୍ୱୀକାର୍ଯ୍ୟ କହନ୍ତି ଏବଂ ସ୍ୱୀକାର୍ଯ୍ୟ ଗୁଡ଼ିକ ସାହାଯ୍ୟରେ ଅନ୍ୟ ତଥ୍ୟ ଗୁଡ଼ିକ ପ୍ରତିପାଦନ କରାଯାଇଥାଏ। ସ୍ୱୀକାର୍ଯ୍ୟ 1 ଚିତ୍ରରେ ଦେଖାଯାଉଥିବା ସରଳରେଖା ଉପରେ ABCDE ଏହିପରି ଭାବରେ ଅସଂଖ୍ୟ ବିନ୍ଦୁ ଚିହ୍ନଟ କରାଯାଇପାରିବ, ଅର୍ଥାତ୍ ସରଳରେଖା ଅସଂଖ୍ୟ ବିନ୍ଦୁର ସମାହାର ଅଟେ। ସ୍ୱୀକାର୍ଯ୍ୟ 2 ଗୋଟିଏ କାଗଜ ପୃଷ୍ଠରେ A ଓ B ଦୁଇଟି ବିନ୍ଦୁ ଚିହ୍ନଟ କରି A ଦେଇ ଅଙ୍କିତ ସରଳରେଖାମାନଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ସରଳରେଖା ଅଛି ଯାହା B ବିନ୍ଦୁ ଦେଇ ଗତି କରୁଛି, ଅର୍ଥାତ୍ ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏକରେଖୀ ବିନ୍ଦୁ ଓ ନୈକରେଖୀ ବିନ୍ଦୁ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଚିତ୍ରରେ ଦର୍ଶାଇଲା ଭଳି 3ଟି ବିନ୍ଦୁ ଦେଇ ସରଳରେଖା ଅଙ୍କନ କରିବା ଅସମ୍ଭବ। ମାତ୍ର ବିନ୍ଦୁ 3ଟି ଏହିପରି ଭାବରେ ରହିଲେ ସେମାନଙ୍କ ମଧ୍ୟ ଦେଇ ଏକ ସରଳରେଖା ଅଙ୍କନ କରାଯାଇପାରିବ, ଅର୍ଥାତ୍ ବିନ୍ଦୁତ୍ରୟ ଗୋଟିଏ ସରଳରେଖା ଉପରିସ୍ଥ ହେବେ। ଏ କ୍ଷେତ୍ରରେ ବିନ୍ଦୁତ୍ରୟକୁ ଏକରେଖୀ ବିନ୍ଦୁ ବୋଲି କୁହାଯାଏ ଏବଂ ଏକ ସରଳରେଖାରେ ଅବସ୍ଥିତ ନଥିବା ବିନ୍ଦୁଗୁଡ଼ିକୁ ନୈକରେଖୀ ବିନ୍ଦୁ ବୋଲି କୁହାଯାଏ। ବର୍ତ୍ତମାନ ସମତଳ କ'ଣ। ଚିତ୍ରରେ ଦେଖାଯାଉଥିବା ପୃଷ୍ଠଟି ସମତଳର କିଛି ଅଂଶ ଅଟେ। ସମତଳ ଏକ ସୀମାହୀନ ପୃଷ୍ଠ ଅଟେ। ପୃଷ୍ଠଟିକୁ ସୀମାହୀନ ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ତାହା ସମତଳରେ ପରିଣତ ହେବ। ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟରର ପୃଷ୍ଠ, ମୋବାଇଲର ପୃଷ୍ଠ ପ୍ରତ୍ୟେକ ଗୋଟିଏ ଗୋଟିଏ ସମତଳର ଅଂଶ ଅଟେ। ମାତ୍ର ଆମେ ଖେଳୁଥିବା ଫୁଟବଲର ପୃଷ୍ଠଟି ସମତଳ ପୃଷ୍ଠ ନୁହେଁ। ସମତଳ ଉପରେ 3ଟି ବିନ୍ଦୁ A, B, C ନେଲେ ସମତଳକୁ ଆମେ ABC ସମତଳ ବୋଲି କହିବା। ଅନ୍ୟ ଏକ ଉପାୟରେ ସମତଳର ପାର୍ଶ୍ୱରେ ଏକ ଅକ୍ଷର ନେଇ ମଧ୍ୟ ତାହାର ନାମକରଣ କରାଯାଇଥାଏ, ଯେପରିକି S ସମତଳ। ସ୍ୱୀକାର୍ଯ୍ୟ 3 ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ସ୍ଥାପନ କରାଯାଇପାରିବ, ଅର୍ଥାତ୍ ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ସ୍ୱୀକାର୍ଯ୍ୟ 4 3ଟି ନୈକରେଖୀ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସମତଳ ଅଙ୍କନ କରାଯାଇପାରିବ। ଏହି ବିନ୍ଦୁଗୁଡ଼ିକର ନାମକରଣ ABC କରାଗଲେ ସମତଳର ନାମ ABC ସମତଳ ହେବ। ସ୍ୱୀକାର୍ଯ୍ୟ 5 P ସମତଳ ଉପରେ ଦୁଇଟି ବିନ୍ଦୁ A ଓ B ନିଆଯାଉ, ତେବେ AB belongs to P ସମତଳ। A ଓ B ମଧ୍ୟ ଦେଇ ଯାଇଥିବା AB ସରଳରେଖା ମଧ୍ୟ P ଉପରିସ୍ଥ ଅଟେ, ଅର୍ଥାତ୍ AB ସରଳରେଖା P ସମତଳର ଗୋଟିଏ ଉପସେଟ୍ ଅଟେ। ଗୋଟିଏ କାଗଜ ପୃଷ୍ଠରେ 4ଟି ବିନ୍ଦୁ ଚିହ୍ନଟ କର, ସେଗୁଡ଼ିକର ନାମ ଦିଅ ଏବଂ 2ଟି ଲେଖାଏଁ ବିନ୍ଦୁ ଯୋଡ଼ି ସରଳରେଖା ଅଙ୍କନ କରି ସରଳରେଖାମାନଙ୍କର ମଧ୍ୟ ନାମ ଦିଅ।